ଆଜି ଇନଭର୍ଟର ଆଣିବାକୁ ଯାଇ ମଟର କାହିଁକି ନେଇ ଆସିଲି, ଆଗକୁ ଦେଖନ୍ତୁ। ନମସ୍କାର, ମୋ ନାଁ ରାଜ। ଘରକୁ ଆସିଲା ପରଠୁ ଆୟନକୁ ଲୁଜ ମୋସନ ହେଇଯାଇଥିଲା ବୋଲି ଆପଣ ମାନଙ୍କୁ ତ ପ୍ରିଭିୟସ ବ୍ଲଗ ରେ ଜଣେଇଥିଲି। ହେଲେ ଆଜିକୁ 4 ଦିନ ହେଇଗଲା, ନା ଆୟନ ଦେହ ଭଲ ହଉଛି, ନା ତାର ଲୁଜ ମୋସନ ଭଲ ହଉଛି। ତାପରେ ଏଇ ଗରମରେ ଗାଁରେ ବାରମ୍ବାର କରେଣ୍ଟ ପଳଉଛି। ଆଉ ଏଇ ଗରମରେ ଆୟନ ପାଇଁ ରହିବା ବହୁତ ମୁସ୍କିଲ ହେଇଯାଉଛି। ସେଥିପାଇଁ ତାକୁ ଟିକେ ବାହାରକୁ ବୁଲିବା ପାଇଁ ନେଇକି ଆସିଥିଲି। ଭାବିଲି ପବନ ଟିକେ ବାଜିଲେ ତାକୁ ଭଲ ଲାଗିବ। ହେଲେ ବାହାରେ ଆସି ଦେଖେ ତ ପବନ ହଉନି ହଉନି, ତାପରେ ଗୁଳୁଗୁଳି ବି ହଉଛି। ଆୟନ ତ ଖାଲି କାନ୍ଦିଲା, ଠିକ ସେ ଖାଇଲା ମଧ୍ୟ ନାହିଁ। ଆଉ ଏସବୁ ପ୍ରୋବ୍ଲେମ ଦେଖି ମୁଁ ତ ପୁରା ଚିନ୍ତାରେ ପଡିଗଲି। କଣ କରିବି, କଣ କରିବି ଭାବି ଯାଇ ପହଞ୍ଚିଲି ଇନଭର୍ଟର କିଣିବା ପାଇଁ। ଦୋକାନରେ ଯାଇ ଲୁମିନସ୍ କମ୍ପାନୀର ଇନଭର୍ଟର ଟା ବାଛିଲି। ଭାବିଲି ପଇସା ତ ନାହିଁ, ଇଏମଆଇ ରେ ନେଇଯିବା। ଆଉ ଯେତେବେଳେ ଇଏମଆଇ କରିବାକୁ ଗଲି, ବଜାଜ ଫାଇନାନ୍ସ ବାଲା ମତେ କହିଲେ ତମକୁ ଏକ୍ସଟ୍ରା ପ୍ରୋସେସିଂ ଫି 4500 ଦବାକୁ ପଡିବ। ଆଉ ଏକଥା ଶୁଣି ମତେ ଲାଗିଲା, ନାଇଁ, ଏ ବଜାଜ ଫାଇନାନ୍ସ ବାଲା ଠକୁଛନ୍ତି। ମୁଁ ଏବେ ନେବିନି, ପରେ ବୁଝାବୁଝି କରିକି ଆସିକି ନେବି। ହେଲେ ଆସିଛି ଯେତେବେଳେ, ଘରକୁ ଖାଲି ହାତରେ ନ ଫେରି ଗୋଟେ ମଟର କିଣି ନେଇଗଲି। ଆଉ ଏଇ ମଟର ଟା କେତେ ଟଙ୍କା ପଡିଲା, ଆଉ ହଠାତ୍ କାହିଁକି ଏଇ ମଟର ଟା କିଣିଲି, ସେଇଟା ମୁଁ ଆପଣ ମାନଙ୍କୁ ନେକ୍ସଟ ବ୍ଲଗ ରେ ଜଣେଇବି। ତେଣୁ ଚ୍ୟାନେଲ କୁ ସବସ୍କ୍ରାଇବ କରି ରଖନ୍ତୁ।